ବଢ଼ିଆ ସୂଚୀ ଜବାଦ କେତେବେଳେ ଏବଂ କେଉଁଠି ଛୁଇଁବ ସ୍ଥଳଭାଗ ଆଜି ହେବ ସ୍ପଷ୍ଟ। କାଲି ସନ୍ଧ୍ୟାରୁ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 108 ଓଡ୍ରାଫ୍, 200 ଫାୟାର ଟିମ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ରେଳ ବିଭାଗର ପଦକ୍ଷେପ। 95 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ନେଇ ଘୋଷଣା। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 3 ଓ 4 ଦୁଇ ଦିନ ଟ୍ରେନ୍ ବାତିଲ। ପୁଣି ଆନ୍ଧ୍ରର ଦାଦାଗିରି, କୋଟିଆକୁ ଦଖଲ ପାଇଁ ଆନ୍ଧ୍ରର ଆଉ ଏକ କୁଚକ୍ରାନ୍ତ। କୋଟିଆରେ ହାଇଡ୍ରୋ ପାୱାର ପ୍ଲାଣ୍ଟ କରିବ ଆନ୍ଧ୍ର, ସର୍ଭେ କଲେ ଆନ୍ଧ୍ର ଅଧିକାରୀ। ହକି ପୁରୁଷ ଜୁନିୟର ବିଶ୍ୱକପ୍ର ସେମିରେ ଭାରତ ବେଲଜିୟମକୁ 1-0 ଗୋଲ୍ରେ ହରାଇଲା ଟିମ୍ ଇଣ୍ଡିଆ। ସେମିରେ ଜର୍ମାନୀ ସହ ହେବ ଟକ୍କର। ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇ ବର୍ତ୍ତମାନ ସୁଦ୍ଧା ନାହିଁ ସବିଶେଷ ତଥ୍ୟ, ଚାଲିଛି ଗବେଷଣା। ଲୋକଙ୍କୁ ଅଯଥା ଆତଙ୍କିତ ନ ହେବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 2 ଡୋଜ୍ ଟିକା ନେବାକୁ ପରାମର୍ଶ। ମହିଳାଙ୍କ ସ୍ୱାସ୍ଥ୍ୟ ସଚେତନତା ପାଇଁ ନିଆରା ଅଭିଯାନ। ଋତୁସ୍ରାବ ସମ୍ପର୍କରେ ଥିବା କୁସଂସ୍କାର ଦୂର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଉରକେଲାର ବ୍ୟାଡ୍ ଓମେନ୍ ଭାବେ ପରିଚିତ ମାନୁଶ୍ରୀ ଦାସ। ସଂଗଠନ ଗଢ଼ି 6 ମାସରେ 5,000 ମହିଳାଙ୍କ ନିକଟରେ ପହଞ୍ଚାଇଛନ୍ତି ସାନିଟାରୀ ପ୍ୟାଡ୍।